ଦେଖନ୍ତୁ ବିନା କିଛି ଆଲୋଚନା କରିକି ଯେତେବେଳେ ହାଉସରେ ବଜେଟ ଉପରେ ଡିସ୍କସନ ହୁଏ ଡିମାଣ୍ଡ ଡିସ୍କସନ ହୁଏ ତାଙ୍କର ବି କର୍ତ୍ତବ୍ୟ ବିରୋଧୀ ହିସାବରେ ଆମକୁ ସଦାବେଳେ ନ ଦେଖନ୍ତୁ କାରଣ ଆମେ ମଧ୍ୟ ଲୋକଙ୍କର ମ୍ୟାଣ୍ଡେଟ ପାଇକି ଯେତିକି ନିଜ ନିଜ କନ୍ଷ୍ଟିଚୁଏନ୍ସିରୁ ଆସିଛୁ ଆମର କର୍ତ୍ତବ୍ୟ ବିରୋଧୀ ହିସାବରେ ଆମେ ଲୋକଙ୍କ ପାଇଁ ଆବାଜ ଉଠେଇବୁ ସେମାନଙ୍କୁ ଦେଖିବା କଥା କି ଗୋଟେ ବିରୋଧୀ ଯଦି କହୁଛି ଲୋକଙ୍କ କଥା କହୁଛି କୋଉଟା ଠିକ କୋଉଟା ଭୁଲ ତାକୁ ଆକ୍ସେସ୍ କରିକି କିଛି ଏକ୍ସେପ୍ଟ କରିବେ ଆଖି ବନ୍ଦ କରିକି ସବୁ ଆପଣଙ୍କର ଡିମାଣ୍ଡ କ'ଣ କଂଗ୍ରେସର ଡିମାଣ୍ଡ କ'ଣ ସୁଭଦ୍ରା ଯୋଜନାକୁ ନେଇକି ଆପଣ ଯୋଉ ମାନଦଣ୍ଡକୁ ନେଇକି ଅଭିଯୋଗ ଆଣୁଛନ୍ତି ଡିମାଣ୍ଡ ଆମର ଡିମାଣ୍ଡ ପ୍ରଥମ ଦିନରୁ ସେମ୍ ରହିଛି ମୁଁ ଆଗରୁ ବି କହିସାରିଛି ଯାହା ତାଙ୍କର ମ୍ୟାନିଫେଷ୍ଟୋରେ ଲେଖା ହେଇଥିଲା 50,000 ଦିଆଯିବ 2 ବର୍ଷ ଭିତରେ ଦିଆଯିବ ଏଣ୍ଡ କ୍ୟାସ୍ ଓଭର 2 ଇୟର୍ସ 2 ଇନ୍ଷ୍ଟଲମେଣ୍ଟ 25,000 କରିକି ଆମର ଦାବି ସେୟା କି ଆପଣ 25,000 କରିକି ଯାହା ଦାବି କରିଥିଲେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ଷ୍ଟିକ୍ କରନ୍ତୁ ଆଉ ସବୁ ମହିଳାଙ୍କୁ ଦିଅନ୍ତୁ 60ରୁ 80 ବୟସ ମହିଳାଙ୍କୁ କାହିଁକି ବଞ୍ଚିତ କଲେ ସେମାନେ ମଧ୍ୟ କିଛି କାର୍ଯ୍ୟକ୍ରମ କରିପାରିବେ ସେମାନେ ମଧ୍ୟ ବ୍ୟବସାୟ ଆରମ୍ଭ କରିପାରିବେ ତାଙ୍କୁ ବି ଦରକାର ଇଏ ପଇସା ତ ସବୁ ମହିଳାଙ୍କୁ ମିଳୁ ଆଉ ଯୋଉ ମହିଳାମାନେ ପ୍ରକୃତରେ କଷ୍ଟ କରୁଛନ୍ତି ପାଚିକା ଦିଦି ମାନେ ଅନ୍ୟମାନେ ସମସ୍ତେ ତାଙ୍କୁ ମଧ୍ୟ ବଞ୍ଚିତ କରିଦେଲେ ସ୍କିମ୍ରୁ ତ ଏଇଟା ଯଦି ଦଉଛନ୍ତି ଆପଣ ସବୁ ମହିଳାଙ୍କୁ ଦିଅନ୍ତୁ ତା ସାଙ୍ଗରେ ତାଙ୍କୁ ସପୋର୍ଟ କରନ୍ତୁ କେମିତି ନିଜ ଗୋଡରେ ଛିଡା ହେଇପାରିବେ ମ୍ୟାନିଫେଷ୍ଟୋକୁ ଷ୍ଟିକ୍ କରନ୍ତୁ।